ନମସ୍କାର, ଜୟ ଜଗନ୍ନାଥ। ଶ୍ରାବଣ ମାସର ନାମ ଶୁଣିବା ମାତ୍ରେ ମନରେ ଭାବାନ୍ତର ସୃଷ୍ଟି ହୁଏ। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ପ୍ରସନ୍ନ କରିବାର ପ୍ରକୃଷ୍ଟ ସମୟ। ଏହି ସମୟରେ ଶିବ ମନ୍ଦିରରେ ବୋଲ ବମ୍ ବା କାଉଡ଼ିଆ ଜଳଧାରୀ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୁଏ। ଏହି କାଉଡ଼ି ଯାତ୍ରା ସମ୍ପୂର୍ଣ୍ଣ ଅଶାସ୍ତ୍ରୀୟ ବିଧି ନୁହେଁ, ବରଂ ସ୍ଥାନ, କାଳ, ପାତ୍ରକୁ ନେଇ ଏହା ଅଶାସ୍ତ୍ରୀୟ ହେଉଛି। ଏହାର ବିଧି ରହିଛି କେବଳ ଗଙ୍ଗା ଜଳ, ଆବଶ୍ୟକ ସ୍ଥଳେ ଯମୁନା ଜଳ ଓ ତ୍ରିବେଣୀ ସଙ୍ଗମ ଜଳ। କିନ୍ତୁ ଏଥିରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଓଡ଼ିଶାରେ କିପରି ଏହା ଅଶାସ୍ତ୍ରୀୟ ହୋଇଛି ଓ ଏହାର କାରଣ ସମ୍ବନ୍ଧରେ ଜାଣିବା ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରାବଣ ମାସରେ ପ୍ରାୟତଃ ପ୍ରତ୍ୟେକ ଶିବ ମନ୍ଦିରରେ କାଉଡ଼ିଆମାନଙ୍କର ଗହଳି ଲାଗିଥାଏ ଜଳଲାଗି କରିବାକୁ। କିନ୍ତୁ ପ୍ରାଚୀନ ଶାସ୍ତ୍ର ଏ ବିଷୟରେ କ'ଣ କୁହନ୍ତି? ଅତ୍ରି ସଂହିତା ଅନୁଯାୟୀ ଏ ଘୋର ଚତୁର୍ମାସ୍ୟା ବା ଆଷାଢ଼ ହରିଶୟନ ଏକାଦଶୀରୁ ବାର୍ଷିକ ଶିବ ଉତ୍ଥାପନ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏ କାଳରେ କେବଳ ଗଙ୍ଗା ନଦୀକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ ନଦ ନଦୀ ରଜସ୍ୱଳା ହୋଇଥାନ୍ତି। ତେଣୁ ଏହି ସମୟରେ ସେ ନଦୀ ଜଳ କୌଣସି ମାଙ୍ଗଳିକ କାର୍ଯ୍ୟ ତଥା ଦେବ କାର୍ଯ୍ୟରେ ବିନିଯୋଗ ହୋଇପାରିବ ନାହିଁ। ଯେଉଁଦିନ ନୀଳାଚଳରେ ଅଣସର ବା ମା ଭଗବତୀ କାମାକ୍ଷାଙ୍କ ଅମ୍ବୁବାଚୀ ବା ଦେବୀଙ୍କ ରଜସ୍ୱଳା ପର୍ବ ପ୍ରତିବର୍ଷ ଆଷାଢ଼ ମାସରେ ସପ୍ତମ ଦିବସରୁ ଆରମ୍ଭ ହୁଏ, ତାର 2 ମାସ ପର୍ଯ୍ୟନ୍ତ କେବଳ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀକୁ ଛାଡ଼ି ଅନ୍ୟ ସମସ୍ତ ନଦୀ ରଜବତୀ ହୋଇଥାନ୍ତି। ତେଣୁ ଉକ୍ତ ରିକ୍ତ ଜଳକୁ ଦେବପୂଜା ନିମନ୍ତେ ଅଗ୍ରାହ୍ୟ କରାଯାଏ। ଆମ ଓଡ଼ିଆ ପାଞ୍ଜିରେ ମଧ୍ୟ ଏହି ଚତୁର୍ମାସିଆ ସମୟରେ ନଦୀ ରଜସ୍ୱଳା ହେବା କଥା ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ତେବେ ଏହି ନଦୀମାନଙ୍କର ଏହି ରଜସ୍ୱଳା ଦୋଷ କ'ଣ? ଏହା କ'ଣ ନାରୀମାନଙ୍କ ପରି? ଉତ୍ତର ଆସିବ ନା, ନାରୀମାନଙ୍କ ରଜସ୍ୱଳା ସହିତ ଏହାର କୌଣସି ସମ୍ପର୍କ ନାହିଁ। କିନ୍ତୁ ଯେହେତୁ ଏହି ସମୟରେ ପ୍ରବଳ ପରିମାଣରେ ବର୍ଷା ହେବା ଯୋଗୁଁ ନାନାଦି ବର୍ଜ୍ୟବସ୍ତୁ, ଅଳିଆ, ଗଳିତ ଦ୍ରବ୍ୟମାନ ଆସି ନଦୀରେ ମିଶିଥାଏ ଓ ଜଳସ୍ତର ବୃଦ୍ଧି ପାଇବା ଫଳରେ ନଈରେ ବଢ଼ି ଆସିବା ସମୟରେ ସମାନ ଘଟଣା ଘଟିଥାଏ। ଏହି ଗୂଢ଼ ତଥ୍ୟକୁ ଆମ ମହାନ ବିଦ୍ୱାନ ପୂର୍ବପୁରୁଷଗଣ ସୁନ୍ଦର ଭାବେ ରଜସ୍ୱଳା ଆଖ୍ୟା ପ୍ରଦାନ କରିଛନ୍ତି। ଉପରୋକ୍ତ କାରଣରୁ ଏହି ସମୟରେ ମହାଦେବ ଶିବଙ୍କ ଉପରେ ଅନ୍ୟାନ୍ୟ ନଦ ନଦୀର ଜଳ ଚଢ଼ାଇବା ମହାପାତକ ତୁଲ୍ୟ। କେବଳ ଗଙ୍ଗା, ଯମୁନା, ସରସ୍ୱତୀ ଓ ତ୍ରିବେଣୀ ସଙ୍ଗମର ଜଳ ଏ ସମୟରେ ଅର୍ପିତ କରାଯାଇପାରିବ, କାରଣ ଉକ୍ତ ନଦୀତ୍ରୟର ଜଳ ଓ ସଙ୍ଗମ ସଦା ସର୍ବଦା ପବିତ୍ର ଅଟେ। କାଉଡ଼ିଆ ବା ବୋଲବମ୍ ପରମ୍ପରା ମୂଳତଃ ଉତ୍କଳୀୟ ସଂସ୍କୃତି ନୁହେଁ, ଏହା ହେଉଛି ଉତ୍ତର ଭାରତୀୟ ସଂସ୍କୃତି। ଯେହେତୁ ସେଠାରେ ଗଙ୍ଗା ମାତା ପ୍ରତ୍ୟକ୍ଷ ଭାବେ ଉପଲବ୍ଧ ଅଛନ୍ତି, ତେଣୁ ସେଠାକାର ବ୍ୟକ୍ତିମାନେ ମହାଦେବ ଶିବଙ୍କୁ ଗଙ୍ଗା ଜଳ ଅର୍ପଣ କରିଥାନ୍ତି। ଏହା କାଳକ୍ରମେ ଆମ ଓଡ଼ିଶାକୁ ଆସିଛି। ଆମେ ଯଦି ଆଖପାଖ ବିଜ୍ଞଜନ ଓ ପୁରୁଖା ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବା, ତେବେ ସେମାନେ ମଧ୍ୟ ସମାନ କଥା କହିବେ। କହିବାକୁ ଗଲେ ବିଗତ 70-80 ବର୍ଷ ପୂର୍ବରୁ ଏ ପରମ୍ପରା ଓଡ଼ିଶାରେ ନଥିଲା। ଏବେ ମଧ୍ୟ ଅନେକ ପ୍ରାଚୀନ ଶିବାଳୟରେ ବୋଲବମ୍ ଶ୍ରଦ୍ଧାଳୁଙ୍କୁ ଗର୍ଭଗୃହକୁ ଛଡ଼ାଯାଇନି। ବାହାରେ ମହାପ୍ରଭୁଙ୍କ ଏକ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରି ତା ଉପରେ ଜଳାଶୟୀ କରିବାର ବିଧି ବ୍ୟବସ୍ଥା କରାଯାଇଛି। ମୂଳତଃ ବୈଶାଖ ଓ କାର୍ତ୍ତିକ ସୋମବାର ଉତ୍କଳୀୟ ଭୂଖଣ୍ଡରେ ମହାନ ଶୈବ ଧର୍ମର ପରିଚାୟକ ଗ୍ରହଣ କରେ। ଓଡ଼ିଆ ଧର୍ମୀୟ ଭାବନାରେ ଏକ ସ୍ଥୂଳ ଦୃଷ୍ଟିରୁ ଦେଖିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କ ଶୟନ କରିବା ପରେ ପରେ ମହାପ୍ରଭୁ ବିଶ୍ୱନାଥ ତ୍ରିଭୁବନେଶ ମହାଦେବ ମଧ୍ୟ ଶୟନ କରିଥାନ୍ତି। ଯେହେତୁ ଶୋଇବା ଲୋକର ନିଦ୍ରା ଭଙ୍ଗ କରିବା ଉଚିତ ନୁହେଁ, ତେଣୁ ଅଶାସ୍ତ୍ରୀୟ ଜଳ ଆଣି କାହିଁକି ଗହଳି ଜମେଇ ତାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବା? ଶ୍ରାବଣ ମାସରେ ମହାଦେବ ଶିବଙ୍କୁ ଭକ୍ତି କରନ୍ତୁ, କିନ୍ତୁ ଏଭଳି ଭାବେ ଶରୀରକୁ କଷ୍ଟ ଦେଇ ଅପ୍ରାସଙ୍ଗିକ କାର୍ଯ୍ୟ କରିବା କେତେ ଦୂର ଉଚିତ? ଯଦି ଗଙ୍ଗା, ଯମୁନା କିମ୍ବା ତ୍ରିବେଣୀ ସଙ୍ଗମର ଜଳ ଆଣିପାରୁନାହାନ୍ତି, ତେବେ ଅପରିଷ୍କୃତ ନଦୀ ଜଳ ଅର୍ପଣ କରନ୍ତୁ ନାହିଁ। ଜଳାଶୟ କରିବାକୁ ଯଦି ଇଚ୍ଛୁକ, ତେବେ ଶୁଦ୍ଧ କୂପ ଜଳ ଆଣି ମହାଦେବଙ୍କୁ ଅର୍ପଣ କରନ୍ତୁ। ସେ ଆଶୁତୋଷ, ସେ ଆପଣଙ୍କ କୂପ ଜଳକୁ ମଧ୍ୟ ସହାସ୍ୟ ବଦନରେ ଗ୍ରହଣ କରିବେ। ମହାଦେବ ଶିବ ହେଉଛନ୍ତି ମଙ୍ଗଳମୟ, ତାଙ୍କୁ କୌଣସି ବସ୍ତୁ ଅପବିତ୍ର କରିପାରିବ ନାହିଁ। ହେଲେ ଆମେ ଜାଣିଶୁଣି ଶ୍ରାବଣ ମାସରେ ଗୋଳିଆ ପାଣି ଆଣି ମହାଦେବଙ୍କୁ ଚଢ଼େଇବା ଜମା ବି ଠିକ୍ ନୁହେଁ। ଆମେ ଯାହାକୁ ଭଲ ପାଉ ତାକୁ କ'ଣ କୌଣସି ଖରାପ ଜିନିଷ ଦେବା ଠିକ୍ ହେବ କି? ମା ଗଙ୍ଗା ଧରାବତରଣ କରିବା ପୂର୍ବରୁ ସେ ଜାଣିଥିଲେ କି ସେ ମର୍ତ୍ତ୍ୟମଣ୍ଡଳରେ ଅଗଣିତ ପାପୀ ମଣିଷଙ୍କ ସଂସ୍ପର୍ଶରେ ଆସିବେ। ତେଣୁ ସେ ପୃଥିବୀକୁ ସ୍ପର୍ଶ କରିବା ପୂର୍ବରୁ ମହାଦେବ ଶିବଙ୍କ ଜଟାରେ 1 ମାସ ଅବସ୍ଥାନ କଲେ। ଏହି 1 ମାସ ସମୟ ଥିଲା ଶ୍ରାବଣ ମାସ। ଏଥିପାଇଁ ଏ ମାସରେ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କଲେ ଅଶେଷ ପୁଣ୍ୟ ମିଳିଥାଏ। ଅନ୍ୟ କୌଣସି ନଦ ନଦୀର ଜଳ ଚତୁର୍ମାସ୍ୟାରେ ଶୁଭ କାର୍ଯ୍ୟ ପାଇଁ ଉପଯୋଗୀ ନୁହେଁ। ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ଆମର ମହାନ ସଂସ୍କୃତିର ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।